ବିଜ୍ଞପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠା ତରଫରୁ ଆନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ପାଳନ ହୋଇଯାଇଛି। ପରିଷଦର ନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ସହରର 40 ଜଣ ଦିବ୍ୟାଙ୍ଗ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟତଃ ଦିବ୍ୟାଙ୍ଗଙ୍କ ନିମନ୍ତେ ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାଗୁଡ଼ିକ ଆଲୋଚନା କରିବା ସଙ୍ଗେ ସଙ୍ଗେ ଅଂଶଗ୍ରହଣ କରିଥିବା ଦିବ୍ୟାଙ୍ଗମାନଙ୍କ ମଧ୍ୟରେ ଏକ ପରିମଳ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରି ପୁରସ୍କାର ବିତରଣ କରାଯାଇଥିଲା। ସାମାଜିକ, ଅର୍ଥନୈତିକ, ରାଜନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ଦିବ୍ୟାଙ୍ଗମାନଙ୍କର ଭୂମିକାକୁ ନିଶ୍ଚିନ୍ତ କରି ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପରିଷଦର ଏଭଳି ଏକ କାର୍ଯ୍ୟକ୍ରମକୁ ଉପସ୍ଥିତ ଦିବ୍ୟାଙ୍ଗ ମହିଳା ଓ ପୁରୁଷ ଖୁସି ବ୍ୟକ୍ତ କରି ପ୍ରଶଂସା କରିଥିଲେ। ପରିଷଦ ତରଫରୁ ସହର ମିଶନ ପରିଚାଳକ ଶ୍ରୀ ପ୍ରଫୁଲ୍ଲ ଷଡ଼ଙ୍ଗୀ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସୁଶାନ୍ତ କୁମାର ମିଶ୍ର, ଗୟା ଚାନ୍ଦ ସାହୁ, ବାବୁଲା ବୌଦ୍ଧ, ଚିଫ୍ ପ୍ରବୀଣ କୁମାର ସହଯୋଗ କରିଥିଲେ।